ଆଜିର ମୁଖ୍ୟ ଖବର। ଆଜି ନୂଆ ଆକ୍ରାନ୍ତ 120, ନୂଆଗାଁ ବିଡିଓଙ୍କୁ କରୋନା। କଳା ବାରୁଦ କାରଖାନା ନିକଟରୁ 25 କେଜିର ଅଜଗର ଉଦ୍ଧାର। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରସଙ୍ଗ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି। ଟ୍ରିବ୍ୟୁନାଲ ମହାନଦୀ ଜଳ ବିବାଦ ମାମଲା ଶୁଣାଣି ପାଇଁ 46ଟି ପ୍ରସଙ୍ଗ ଚୂଡ଼ାନ୍ତ। ଉଚ୍ଚଶିକ୍ଷା ଅନୁଷ୍ଠାନର ଅସ୍ଥାୟୀ ସ୍ୱୀକୃତି ଅବଧି ବୃଦ୍ଧି ପ୍ରସଙ୍ଗ ସମସ୍ତଙ୍କୁ ଦେଇହେବନି। ଓପିଜିସି ପ୍ରସଙ୍ଗରେ ସରକାରଙ୍କୁ ପ୍ରଶଂସା କଲେ ପିସିସି ସଭାପତି। ଏମବିବିଏସ୍ ପାଠ୍ୟକ୍ରମରେ ମହାମାରୀ ପରିଚାଳନା। ଅଶ୍ଳୀଳ ଫଟୋ ଓ ଭିଡ଼ିଓ ଭାଇରାଲ ଘଟଣା, ଜୀବନ ହାରିଲେ କଲେଜ ଛାତ୍ରୀ। ସେପ୍ଟେମ୍ବର 1ରୁ କାର୍ଯ୍ୟକାରୀ ହେବାକୁ ଥିବା ଅନଲକ୍ 4 ନିର୍ଦ୍ଦେଶାବଳୀ ଘୋଷଣା। ଯାଜପୁର, ଗଛ ଉପରେ ଭୋକ ଉପାସରେ 36 ଘଣ୍ଟା। 30 ଅଗଷ୍ଟ ରବିବାର ଡକ୍ଟର ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ କୋଭିଡ୍-19 ସଂକ୍ରାନ୍ତ ମନ୍ତ୍ରିମଣ୍ଡଳ ବୈଠକ। ବାଲେଶ୍ୱର, ବିପଦ ସଂକେତ ତଳେ ସୁବର୍ଣ୍ଣରେଖା, ଦୁର୍ଦ୍ଦଶାରେ ହଜାର ହଜାର ଲୋକ। ଫେସବୁକ୍ ବିଜେପି ସମ୍ପର୍କକୁ ନେଇ ରାହୁଲଙ୍କୁ ସମାଲୋଚନା। ରାମ ମନ୍ଦିର ନକ୍ସା ଅନୁମୋଦନ ପାଇଁ ଆବେଦନ। ହୀରାକୁଦ ବନ୍ୟା ନିୟନ୍ତ୍ରଣରେ କେତେ ସଫଳ? ଗ୍ରୀଷ୍ମରେ କଲବଲ ବର୍ଷାରେ ବିଭ୍ରାଟ। ଆସିପାରିଲାନି ଡଙ୍ଗା କି ଆମ୍ବୁଲାନ୍ସ, ବନ୍ୟା ପାଣିରେ 5 କିଲୋମିଟର ବାଉଁଶରେ କାନ୍ଧେଇ ଆଣିଲେ ଶବ। ରୁଷ ସହ ସମରାଭ୍ୟାସରୁ ଓହରିଲେ ଭାରତ। ଜମି ବିକ୍ରି ଦଲିଲର ଯୋଗ୍ୟତା ନିର୍ଦ୍ଧାରଣ ଦାୟିତ୍ୱ ସବ୍ ରେଜିଷ୍ଟ୍ରାରଙ୍କର, ହାଇକୋର୍ଟ। ବିପନ୍ନ ପାଖରେ ପହଞ୍ଚିଲା ସମାଜ ରିଲିଫ। ଚିନ୍ତା ବଢ଼ାଇଲା ସାଇବର ଠକ, କଲେଜ ଅଧ୍ୟକ୍ଷଙ୍କ ଜମାଖାତାରୁ ନେଇଗଲେ 6 ଲକ୍ଷ ଟଙ୍କା। ଦିଲ୍ଲୀ ଢାଞ୍ଚାରେ ଜାମ୍ମୁ ଓ କଶ୍ମୀର ଶାସନ ବ୍ୟବସ୍ଥା। ରେଳବାଇ ଅଧିକାରୀଙ୍କ ପତ୍ନୀ ଓ ପୁଅକୁ ହତ୍ୟା। ଧନ୍ୟବାଦ, ନମସ୍କାର।